ହାଏ ଫ୍ରେଣ୍ଡସ୍, ମୁଁ ସୌମ୍ୟ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ନ୍ୟୁଜ୍ ଚ୍ୟାନେଲକୁ। ଆଜି ଆପଣମାନଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଆଣିଛି। ଚାଲନ୍ତୁ, ସେ ଅପଡ଼େଟ୍ଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟି ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରି, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସିଲେକ୍ଟ କରିବାର ଜମାରୁ ଭୁଲିବେନି, କାହିଁକିନା ମୁଁ ଯେତେବେଳେ ଭିଡ଼ିଓଟି ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ଆସିଲା ବ୍ଲୁ ଆଧାର କାର୍ଡ଼। ବ୍ଲୁ ଆଧାର କାର୍ଡ଼ କ'ଣ, କେମିତି କରିବେ ଆବେଦନ, ଚାଲନ୍ତୁ ସମ୍ପୂର୍ଣ୍ଣ ଡିଟେଲ୍ସ ଏ ଭିଡ଼ିଓ ମାଧ୍ୟମରେ ଜାଣିବା। ଆଧାର କାର୍ଡ଼ ସବୁ ଭାରତୀୟଙ୍କ ସ୍ୱତନ୍ତ୍ର ପରିଚୟ ପତ୍ର ଅଟେ। କୌଣସି ସରକାରୀ କାର୍ଯ୍ୟକ୍ରମ ହେଉ କିମ୍ବା ଅନ୍ୟ କିଛି, ସମ୍ପୃକ୍ତ ବ୍ୟକ୍ତି ପରିଚୟ ଯାଞ୍ଚ ପାଇଁ ଆଧାର କାର୍ଡ଼ ହେଉଛି ସହଜ ଉପାୟ। ଏଥିରେ ୟୁଆଇଡିଏଆଇ ଦ୍ୱାରା ପ୍ରଦାନ କରାଯାଇଥିବା ଏକ ସ୍ୱତନ୍ତ୍ର ଆଧାର ନମ୍ବର ଅନ୍ତର୍ଭୁକ୍ତ। ଏହା ସହ ଆଧାର କାର୍ଡ଼ରେ ସମସ୍ତ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଗତ ତଥ୍ୟ, ଯେପରିକି ଫିଙ୍ଗର ପ୍ରିଣ୍ଟ, ଫେସିଆଲ୍ ମେସେଜ୍ ଏବଂ ବାୟୋମେଟ୍ରିକ୍ ତଥ୍ୟ ମଧ୍ୟ ରହିଛି। ଯେହେତୁ ଆଧାର କାର୍ଡ଼ ବାୟୋମେଟ୍ରିକ୍ ତଥ୍ୟ ରହିଛି, ତେଣୁ ଆଧାର କାର୍ଡ଼ ଏକ ଗୁରୁତ୍ୱପୂର୍ଣ୍ଣ ଅଟେ। ଦେଶରେ ପ୍ରାୟ 90% ଜନସଂଖ୍ୟା ବା 134 କୋଟି ଲୋକଙ୍କ ପାଖରେ ଆଧାର କାର୍ଡ଼ ଅଛି। ଅନେକ ସ୍ଥାନରେ ଡକୁମେଣ୍ଟ ଭାବରେ ଆଧାର କାର୍ଡ଼ ଆବଶ୍ୟକ। ତେବେ ଆପଣ ଜାଣିଛନ୍ତି କି, ଆଧାର କାର୍ଡ଼ ଦୁଇ ପ୍ରକାରର ଅଛି? ଗୋଟେ ସାଧାରଣ ଆଧାର କାର୍ଡ଼ ଏବଂ ଅନ୍ୟଟି ହେଉଛି ବ୍ଲୁ ଆଧାର କାର୍ଡ଼। ବ୍ଲୁ ଆଧାର କାର୍ଡ଼ କ'ଣ? ତେବେ ଆପଣ ଜାଣିଛନ୍ତି କି ବ୍ଲୁ ଆଧାର କାର୍ଡ଼ କ'ଣ, କାହିଁକି ନା ତିଆରି କାହିଁକି କରାଯାଏ ଏବଂ କେମିତି ତିଆରି କରାଯାଏ? ଆଧାର କାର୍ଡ଼ ପରି ଏକ Unique Identification Authority of India ବା ୟୁଆଇଡିଏଆଇ ଦ୍ୱାରା ଜାରି କରାଯାଇଥିବା ବ୍ଲୁ ଆଧାର କାର୍ଡ଼ ହେଉଛି 5 ବର୍ଷରୁ କମ୍ ବୟସର ପିଲାମାନଙ୍କ ପାଇଁ ବ୍ଲୁ ଆଧାର କାର୍ଡ଼ ତିଆରି କରାଯାଇଥାଏ। ଯେପରିକି ସାଧାରଣ ଆଧାର କାର୍ଡ଼ରେ ଲୋକଙ୍କର ଆଙ୍ଗୁଳି ଛାପର ବାୟୋମେଟ୍ରିକ୍ ତଥ୍ୟ ଥାଏ, ସେହିପରି ବ୍ଲୁ ଆଧାର କାର୍ଡ଼ରେ ବାୟୋମେଟ୍ରିକ୍ ତଥ୍ୟ ନାହିଁ। ଏହାକୁ ବାଲ୍ ଆଧାର କାର୍ଡ଼ ମଧ୍ୟ କୁହାଯାଏ। ବ୍ଲୁ ଆଧାର କାର୍ଡ଼ର ରଙ୍ଗ ମଧ୍ୟ ସାଧାରଣ ଆଧାର କାର୍ଡ଼ ଠାରୁ ଭିନ୍ନ। ଯେପରିକି ସାଧାରଣ ଆଧାର କାର୍ଡ଼ରେ ଧଳା ରଙ୍ଗ ଅଟେ, ହେଲେ ବ୍ଲୁ ଆଧାର କାର୍ଡ଼ର ରଙ୍ଗ ହେଉଛି ନୀଳ। ସେଇଥିପାଇଁ ଏହାକୁ ବ୍ଲୁ ଆଧାର କାର୍ଡ଼ କୁହାଯାଏ। ଆପଣ କେମିତି ଆପ୍ଲାଏ କରିବେ? ବ୍ଲୁ ଆଧାର କାର୍ଡ଼ ତିଆରି କରିବାକୁ ହେଲେ ଆପଣଙ୍କୁ ୟୁଆଇଡିଏଆଇ ବା ww.uidai.gov.in.କୁ କ୍ଲିକ୍ କରି ଏ ୱେବସାଇଟ୍କୁ ଯିବାକୁ ପଡ଼ିବ। ଏହାପରେ ସେଠାରେ ଆଧାର କାର୍ଡ଼ର ଲିଙ୍କ୍ ଦେଖିବାକୁ ମିଳିବ। ଏହାକୁ କ୍ଲିକ୍ କରିବା ପରେ ଏକ ନୂଆ ଟ୍ୟାବ୍ ଖୋଲିବ। ସେଠାରେ ପିଲାର ନାମ, ଫୋନ୍ ନମ୍ବର ଏବଂ ଇମେଲ୍ ଆଇଡି ଦେବାକୁ ପଡ଼ିବ। ଏହାପରେ ଯେଉଁଠାରେ ପିଲାର ଜନ୍ମ ହୋଇଥିଲା, ସେହି ସ୍ଥାନର ନାମ ଏବଂ ସମ୍ପୂର୍ଣ୍ଣ ଠିକଣା ଦେବାକୁ ପଡ଼ିବ। ଏହାପରେ ଆପଣଙ୍କ ଫର୍ମ ଦାଖଲ କରନ୍ତୁ। ଏହା ଅନଲାଇନ୍ ପ୍ରକ୍ରିୟା ପରେ ଆପଣଙ୍କୁ ୟୁଆଇଡିଏଆଇର ନିକଟତମ କେନ୍ଦ୍ରକୁ ଯିବାକୁ ପଡ଼ିବ, ଯେଉଁଥିପାଇଁ ଆପଣ ଅନଲାଇନ୍ ଆପଏଣ୍ଟମେଣ୍ଟ ସମୟ ନେଇଥିଲେ। ବ୍ଲୁ ଆଧାର କାର୍ଡ଼ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରି, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି, ପାଖ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ଭୁଲିବେନି। ମୁଁ ଆପଣଙ୍କୁ କଥା ଦେଉଛି, ନେକ୍ସଟ ଟାଇମ୍ ମୁଁ ଗୋଟେ ଭଲ ଅପଡ଼େଟ୍ ନେଇକି ଆଣିବି। ରହିଲି, ନମସ୍କାର, ଜୟ ଜଗନ୍ନାଥ।